হেল্ল' ফ্ৰেণ্ গুড ইভিনিং ওড়িশা আজি সন্ধিয়াৰে বহুত বড় বড়ো খাছ খবৰ ৰচি যি খাছ গুৰুত্বপূৰ্ণ খবৰ গুড়ি আপোনাৰ জাণিব নিহাত দৰকাৰ

ବିକା ହେବ ନାହିଁ ମଦ ଅଫ୍ଲାଇନ୍ ପାଇଁ ଦିଆଯାଉ ଅନୁମତି କହିଲେ ମଦ ବ୍ୟବସାୟୀ ସଂଘ କଟକ ସହର ତଥା କଟକ ଜିଲ୍ଲାରେ ମଦ ବ୍ୟବସାୟୀମାନେ ଅନଲାଇନ୍ରେ ମଦ ବିକ୍ରି କରିବେ ନାହିଁ କଟକ ଜିଲ୍ଲା ବିଦେଶୀ ମଦ ବ୍ୟବସାୟୀ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ସଂଘର କହିବା ଅନୁସାରେ କେବଳ ଅନଲାଇନରେ ମଦ ବିକିଲେ ବ୍ୟବସାୟୀମାନଙ୍କର ମାସିକ ଗ୍ୟାରେଣ୍ଟି କୋଟା ପୂରଣ ହେବ ନାହିଁ ମାସିକ ଗ୍ୟାରେଣ୍ଟି କୋଟା ନିୟମ ଅନୁସାରେ ବ୍ୟବସାୟୀମାନେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ମଦ ବିକ୍ରି କରିବାକୁ ବାଧ୍ୟ ସେତିକି ପରିମାଣର ମଦ ବିକ୍ରି କରିନପାରିଲେ ମଦ ବ୍ୟବସାୟୀଙ୍କୁ ଜରିମାନା ଦେବାକୁ ପଡ଼େ ତେଣୁ ବ୍ୟବସାୟୀମାନଙ୍କର କହିବା ଅନୁସାରେ କେବଳ ଅନଲାଇନରେ ମଦ ବିକିଲେ ମାସିକ କୋଟା ପୂରଣ ହେବ ନାହିଁ ଏହାଦ୍ୱାରା ମଦ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବ ବୋଲି ସଂଘ କହିଛି

ପାରାଦୀପ ଟ୍ରକ୍ ମାଲିକଙ୍କର ଦାଦାଗିରି କେନ୍ଦୁଝର ଜିଲ୍ଲାରେ ଶହ ଶହ ଗାଡ଼ି ଅଟକି ରଖିଲେ ଜିଲ୍ଲା ଟ୍ରକ୍ ମାଲିକ ସଦସ୍ୟ ଏବଂ କର୍ମକର୍ତ୍ତା ଏନେଇ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛି ଦୁଇ ମାଲିକ ସଂଘ ମଧ୍ୟରେ ଛକାପଞ୍ଚା ପରିସ୍ଥିତି ଲାଗି ରହିଥିବା ବେଳେ ପାରାଦୀପ ଟ୍ରକ୍ ମାଲିକ ସଂଘର ଦାଦାଗିରିକୁ ବିରୋଧ କରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ

ଏବେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ଲକ୍ଡାଉନ୍ ଚାଲିଛି ଏହା ମେ ଏକତିରିଶ ତାରିଖ ଯାଏଁ ଜାରି ରହିବ ହେଲେ ଏସବୁ ମଧ୍ୟରେ ରାଜ୍ୟବାସୀଙ୍କ ଜୀବନ ଜୀବିକାକୁ ନଜରରେ ରଖି ସରକାର ଅନେକ କାମକୁ ଅନୁମତି ଦେଇଛନ୍ତି ରେଳ ଚଳାଚଳ ବିମାନ ସେବାକୁ ଅନୁମତି ମିଳିଛି ସୋମବାର ଠାରୁ ଏହା ଆରମ୍ଭ ହେବ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରକୁ ବାରଟି ଓ ଝାରସୁଗୁଡ଼ାକୁ ତିନି ଚାରୋଟି ବିମାନ ଆସିବା ବ୍ୟବସ୍ଥା ଅଛି ভাৰতীয় ৰেলবাইধাৰণ ৰেল চলাচল আৰম্ভ কৰিব এণু ৰাজ্য চৰকাৰ কোভিড নাইণ্টি ৰোগৰ ব্যৱস্থা প্ৰতিহত কৰিব গাইডলাইন্ৰ পৰিৱৰ্তন কৰা অন্তঃৰাজ্য বস চলাচল আৰম্ভ হ'ব ৰাজ্য ভিতৰত দুইচকীয়া যান ঘৰ কাৰী গাড়ী টেক্সি অট'ৰিক্সা চালিব কিন্তু চাৰিচকীয়া যানৰ দুইজনৰ যাত্ৰী যাত্ৰা কৰি পাৰিব ৰাজ্যৰে অন্য়াল অনুমতি মিলিছে তে সোমবাৰ ঠাৰু বস চলাচলক অনুমতি দিয়া যায় গাড়ীৰে চিট ক্ষমতাৰো অধিক লোক যাই পাৰিব নাহি কৌশি যাত্ৰী ড়া হৈ যা কড়া কড় ভাৱেৰে লাগু কৰিব ট্ৰান্সপোৰ্ট কমিশনৰ ৰাজ্য পুলিচ ব্যৱস্থা সজাগ কিন্তু যাত্ৰা কৰিব সময়তে মস্ক ব্যৱহাৰ কৰোঁ চানিটাইজৰ ৰখিলাপি কলে কাৰ্যানুষ্ঠান নিজ যাত্ৰী কোভিড নাইণ্টিনৰ লক্ষণ ছিলে তাক যাব দিয়া যাব নাহি বুলি ৰবিবাৰ খবৰদা সন্মিলনীৰে এছৰ চি প্ৰদীপ জেনা সূচনা দেখিছা পৰৱৰ্তী বড়োটি হেঁচা প্ৰবাসীমান বদলিলা কোৱাৰেণ্টাইন নিয়ম একৈশ দিন বদলৰে ৰ্যৰে কাৰেণ্টাইন নিমৰে পৰিৱৰ্তন কৰা ଏକୋଇଶ ଦିନ ବଦଳରେ ଚଉଦ ଦିନ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ ଲକ୍ଷଣ ନଥିଲେ ସାତ ଦିନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଆଉ ସାତ ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି ତିନି ଦିନ ଭିତରେ ରାଜ୍ୟ ବାହାରକୁ ଯାଇ ଫେରିଲେ ନିୟମ ଲାଗୁ ହେବ ନାହିଁ ପ୍ରବାସୀ ଅନ୍ୟ ରାଜ୍ୟରେ କ୍ୱାରେଣ୍ଟାଇନରେ ଥିଲେ ନିୟମ ଲାଗୁ ହେବ ନାହିଁ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ଥିବା ପ୍ରମାଣ ଦାଖଲ କରିବାକୁ ପଡ଼ିବ କରୋନା ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ଅଛି ବୋଲି ସେ ମଧ୍ୟ କହିଛନ୍ତି ତେବେ ପରବର୍ତ୍ତୀ ଖବରଟି ହେଉଛି ବ୍ରହ୍ମପୁରରେ ପହଞ୍ଚିଲା ପାଞ୍ଚଟି ଟ୍ରେନ୍ ଫେରିଲେ ହଜାର ହଜାର ପ୍ରବାସୀ ପୁଣି ଫେରିଲେ ହଜାର ହଜାର ପ୍ରବାସୀ ସ୍ୱତନ୍ତ୍ର ଶ୍ରମିକ ଟ୍ରେନରେ ଫେରିଲେ ବ୍ରହ୍ମପୁର ରେଳଷ୍ଟେସନ୍ରେ ଲାଗୁଛି ଗୋଟିଏ ପରେ ଗୋଟିଏ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ ପହଞ୍ଚିଲା ପହଞ୍ଚିଲାଣି ପାଞ୍ଚଟି ଟ୍ରେନ୍ ଆଉ ଚାରୋଟି ଟ୍ରେନ୍ ରାତି ସୁଦ୍ଧା ପହଞ୍ଚିବ ବୋଲି ସମ୍ଭାବନା ରହିଛି ତେବେ ଗୋଟିଏ ଟ୍ରେନ୍ ତାମିଲନାଡ଼ୁରୁ ଷୋହଳଶହରୁ ଅଧିକ ଲୋକଙ୍କୁ ନେଇ ଆସୁଥିବା ବେଳେ ସେଥିରେ ଛଅଶହ ଛତିଶ ଜଣ ଗଞ୍ଜାମ ଜିଲ୍ଲାର ଥିବା ଜଣାପଡ଼ିଛି ପରବର୍ତ୍ତୀ ଖବରଟି ହେଉଛି ପଚିଶ ତାରିଖରୁ ଘରୋଇ ବିମାନ ସେବା ଭୁବନେଶ୍ୱରରୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ସହରକୁ ଉଡ଼ିବ ବିମାନ ଆସନ୍ତା ପଚିଶ ତାରିଖରୁ ଭୁବନେଶ୍ୱରରୁ ବିଭିନ୍ନ ରାଜ୍ୟକୁ ବିମାନ ଚଳାଚଳ ଆରମ୍ଭ କରିବାକୁ ଯାଉଛି প্ৰথম পৰ্যায়ৰ দিল্লী মুম্বাই কোলকতা চেন্নাই হাইদ্ৰাদ আৰু ঝাৰচুগুড়াৰু উব বিমান পৰৱৰ্তী পৰ্যায়ৰ অন্য় চহৰক ধীৰে ধীৰে বিমান সেৱা আৰম্ভ হৈ পাৰে বিমান বন্দৰ কৰ্তৃপক্ষ সূত্ৰ মিঠা সূচনা অনুযায়ী পঁচিছ তাৰিখে দিল্লী মুম্বাই কোলকা হাইদ্ৰাদ আৰু ঝাৰচুগুড়া চহৰক বিমান চলাচল পুনি থাকে আৰম্ভ হ'ব হেলে চেন্নাই ছবিছ তাৰিখুৰু বিমান চলিব এয়াৰ ইণ্ডিয়া ইণ্ডিগো ভিস্তাৰা আৰু এয়াৰ এছিয়া পক্ষ বিমান সেৱা যোগাই দিয়া যদি জনাপৰি ଆସନ୍ତା ପଚିଶରୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କ ଘୋଷଣା କରିଛନ୍ତି ତେବେ ପରବର୍ତ୍ତୀ ଖବରଟି ହେଉଛି ରାଜ୍ୟରେ ଆଜି ସକାଳେ ସତଷଠି ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଦିନକୁ ଦିନ ବଢ଼ିଚାଲିଛି କରୋନା ସଂକ୍ରମିତଙ୍କର ସଂଖ୍ୟା ରବିବାର ସକାଳେ ରାଜ୍ୟରେ ଆହୁରି ସତଷଠି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା ତେରଶହ ଛତିଶରେ ପହଞ୍ଚିଛି এনে রাজ্য স্বাস্থ্য ও পর্যাণ মন্ত্রাণয় ওয়েবসাইট্রে সূচনা প্রদান করা তেম চিহ্নট হয়ে সাতষটি জন করোনা সংক্রমিত জন হোম অন্য স্থানীয় অঞ্চল হয়েছেন গঞ্জাম জেলার পুরী জেলার

ହେଉଛି ଆସନ୍ତାକାଲି ପାଳନ ହେବ ଇଦ୍ ଆସନ୍ତାକାଲି ପାଳନ ହେବ ଇଦ୍ ଶନିବାର ଦିନ ଚାନ୍ଦ ଦେଖା ନଯିବାରୁ ରବିବାର ଇଦ୍ ପାଳନ ହେବ ନାହିଁ ବୋଲି ଜାମା ମସଜିଦ୍ ସାହି ଇମାମ ସୟଦ ଅହମ୍ମଦ ବୁଖାରୀ ଘୋଷଣା କରିଛନ୍ତି ସେହିଭଳି କଟକ ସ୍ଥିତ ଚାନ୍ଦ କମିଟି ତଥା ଅଞ୍ଜୁମାନ ଇସଲାମିଆ ଆଲେହେ ସୁନତ ଓ ଜମାତ୍ ମଧ୍ୟ ସମାନ ଘୋଷଣା କରିଛି ରବିବାର ନୁହେଁ ବରଂ ଆସନ୍ତାକାଲି ମାନେ ସୋମବାର ରାଜ୍ୟରେ ପାଳନ ହେବ ଇଦ୍ ଏଥର ଇଦ୍ରେ ସମୂହ ନମାଜ ପାଠ ହେବ ନାହିଁ ଏବଂ କୋଭିଡ଼୍ ଗାଇଡ଼ଲାଇନ୍ର କଡ଼ାକଡ଼ି ଭାବରେ ପାଳନ ହେବ ବୋଲି କୁହାଯାଇଛି କୌଣସି ମସ୍ଜିଦ୍ରେ ସମୂହ ନମାଜ ପାଠ ପାଇଁ ସରକାର ଅନୁମତି ଦେଇନଥିବାରୁ ମସ୍ଜିଦ୍କୁ ନ ଆସିବା ପାଇଁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ କଟକ ଡିସିପି ଅପିଲ୍ କରିଛନ୍ତି ସମସ୍ତ ମସଜିଦ୍ରେ କେବଳ ପାଞ୍ଚ ଜଣ ମୌଲବୀଙ୍କୁ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ବିଭିନ୍ନ ମସ୍ଜିଦ୍ର କର୍ମକର୍ତ୍ତାମାନଙ୍କୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି ପରବର୍ତ୍ତୀ ଖବରଟି ହେଉଛି ଟ୍ରେନ୍ର ଚେନ୍ ଟାଣି ଦୁଇଶହରୁ ଅଧିକ ପ୍ରବାସୀ ফেৰাৰ হৈ সাৰা দেশৰে কৰোনা ভাইৰছৰ সংক্ৰমণ ৰকিব লকডাউন লাগু হৈছিল আচলতে একতি তাৰিখৰে শেষ হ'ব তেব এই সময়ত বিভিন্ন ৰাজ্য চৰকাৰ অন্য়েৰে ফচি ৰবাসী শ্ৰমিক মানুহ নিজ নিজ ৰাজ্যক ফেৰাই আনুহি কিন্তু কিছু স্থানত প্ৰবাসী শ্ৰমিক মানে ট্ৰেনৰ চেন টানি ফেৰাৰ হৈ যোৱা খবৰ সামনা আছে সেইপৰি গ খলিকোটৰে মেপৰি এক ঘটনা সামনা আছে তেবে হাইদৰাবাদ নামপল্লী ঠাৰু খোৰ্ধা আ গঞ্জাম জিলা ছত্ৰপুৰ নিকট বাগড় প্ৰায় দুইশ ৰূপিক প্ৰবাসী শ্ৰমিক চেন টানি ওলাই যায় জনাপিছে উক্ত ট্ৰেনৰে গঞ্জাম জিলাৰ বহু লোক আছু ট্রেন ব্রহ্মপুর কিংবা জগন্নাথপুর ষেসন্রে রা নিয়ে কৌশি যোজনা নবাসী মানে ট্রেন্র চেন টাণিলে সেখানে সে চাল চালি যা বেড়ে স্থানীয় লোক পুলিশ কু খবর ঘটনাস্থলের পুলিশ আর্পিএফে পৌঁছে কিছু লোক অটক রক্ষি কিছু লোক ফেৰাৰ হৈ যাই তে এয়া সন্ধিয়াৰ কিছু বড়ো গুৰুত্বপূৰ্ণ খবৰ গুড়িক যে খবৰ গুড়িক আপোনাৰ বৰ্তমান জানি চাৰিওচোন তে এইভাৱ লাটেষ্ট খবৰ সবু জাণিব আপোনাৰ আমাৰ চেনেলটো সবসক্ৰাইব কৰোঁ আৰু পাখৰ থকা ঘণ্টি বটনক দবাই দিয়া ভিডিঅ'কু অধিক অধিক সেই মান সৈতে সেয়াৰ ধন্যবাদ জয় জগন্নাথ